ଗଞ୍ଜେଇ ଖାଇଦେଲେ ଗୋଟିଏ ଷ୍ଟାଇଲରେ ମୁଁ ନାଚୁଛି। ଏବେ ମଦ ଛାଡ଼ି ଦେଇକି ଗଞ୍ଜେଇ ସାଙ୍ଗେ ସାଙ୍ଗେ ଗଞ୍ଜେଇ ଟାଣିକି ଆସିସାରିଲଣି? ମଦ ପିଲା ଭେଣ୍ଟିଲିଭର ହଉଛି। ଟିକେ ମୁଁ ଅନ୍ୟ ମନସ୍କରେ କାହା ସାଙ୍ଗେ ଗପିଲାବେଳେ ତମ ଗଞ୍ଜେଇ ଟାଣିକି ବଢିଆ ଲାଗୁଛି। ଏ ଶୁଣ ବଢିଆ। ପୁଣି ଆମ ଥରେ ନାଚି ନାଚିକା ତମ ଡୁପ୍ଲିକେଟ ଭଉଣୀ ଘରେ ପହଞ୍ଚିଗଲେ। ଡୁପ୍ଲିକେଟ ଖାଉନି, ଡୁପ୍ଲିକେଟ ଖାଉ ଏମିତି କଣ କଣ ଗଞ୍ଜେଇ ଖାଇଲା ବେଳକୁ ଡାକୁଛ? ଟିକେ ମିଠା କଥା କହିକି କୋମଳ ସ୍ୱରରେ ଡାକୁ। ତଣ୍ଟି ଅଠା ହେଇଯାଉଛି। ମାଇଁ ସୁଇଟ ସିଷ୍ଟର ରୁଦ୍ରାଣୀ ଏ ରୁଦ୍ରାଣୀ କୁଆଡେ ଗଲା ମୋ ଗେଡି ନଣନ୍ଦ ରୁଦ୍ରାଣୀ? ତା ଘରକୁ ମଦ ପିଇକି ଆଇଥିଲି, ସିଏ ସେଇ ଯୁଗରୁ ରାଗିଛି। ଏ ବଢିଗର ସେ ବଢିଗର କେତେ ବୁଲିଆ, ଟଙ୍କା ଟିକେ ପାଖରେ ନାହିଁ, ମଦ କାଢିକିରି ଗଞ୍ଜେଇ ଖାଇ। ଦେଖିଲ ଇଆଡେ ଗୋଟେ କିଏ ଅଠାଳିଆ ଲୋକଟା ଘୋଡି ଗାଡି ଜାଣିବେ ଇଏ ମୋ ଭିଣେଇ ଭାଇ ଶିବଶଙ୍କର ଭାରି ରସିକ ନାଗର କଣ୍ଡେ। ମୋ ଭାଇ 25 ବର୍ଷର ଟୋକାଟି ବୋପାଲୁ, ମୋ ଭାଇ ଢଙ୍ଗଲୁ ଭାଇ ବାର କମରଟାକୁ ଭାଙ୍ଗିଦେଲା, ମୁଁ ହଗି ପାରିବିନି। ଓହୋ କେତେ ସୁନ୍ଦର କୋମଳ ସ୍ୱରରେ କହୁଛନ୍ତି ନା। ତମ କିଏ କଥା ତାଙ୍କ ଗୋଡତଳେ ତମକୁ ନମେଇକି ପଡିବାକୁ। ନମସ୍କାର ଜୟ ବାବୁ, ମୁଁ ହଉଛି ତମ ଶଳା ଭାଉଜ, ମାନେ ତମ ବଡ ଶଳାଙ୍କ ସ୍ତ୍ରୀ। ମତେ ଟିକେ ଟେକିକି ଦେଖୁନା। ଟିକେ ଟେକୁନା, ସିଏ ଦେଖିବା। ଟେକ ଟେକ ଟେକ। ନା ସେ ଟେକୁନାହାନ୍ତି କାହିଁକି, ମ୍ୟାଲେରିଆ ହେଇଛି ନା ବୁଝିନି ନା। 36 ପୂଜା କଣ ନା 62 ପୂଜା ତ ନା କଣ 10 ପୂଜା ମତେ ଯାହା ଲାଗୁଛି ଇଏ ଆମ ଭିଣେଇ ଭାଇ ଶିବଶଙ୍କର ନୁହଁ, ଇଏ ବୋଧେ ତାଙ୍କ ବାପା। ତାଙ୍କ ବାପା ପରେ ମୁଁ ଯାହା ଜାଣିଛି ତାଙ୍କ ବୁଢୀକି ନେଇକି କଲିକତା ଆଡେ ପଳେଇ ଯାଏ। ବୁଢା ପଳେଇ ଯାଇଥିଲା, 2 ଦିନ ଭିତରେ ବୋଧେ ଫେରିଛି। ଭଣୀ ଯାଉଥିଲା, ଏଇ ଭଣୀ ଯାଉଥିଲା। ବାପା ବୋଲି ଡାକୁନ। ବାପା ଆପଣ ମୋ ନିଜ ବାପା, କାହିଁକି ନା ମୋ ନିଜ ବାପା ମରି ଯାଇଛନ୍ତି। ବାପା ଅଭଦ୍ର ଲୋକଟା, ନିଜ ବାପା ସତରେ କଣ ମରି ଯାଇଛନ୍ତି? ସମୁଦି ମରିଗଲେ ପୁଣି ସମୁଦି ଜାଣିପାରିଲେ ନା, ସେ ରାଣ୍ଡି ପୁଅ ମରିନି, ବଞ୍ଚିଛି। ବାପା ଆମ ଗାଁରେ କଣ କଣ କଲା କେଜାଣି, ଗାଁ ଟୋକା ଗୁଡାକ ପିଟି ପିଟିକିରି ମତେ ବିଦା କରିଦେଲେ। ବାପା ବାପା ମୁଁ ଆପଣଙ୍କ ଘରେ ଆପଣଙ୍କ ପୁଅ ହେଇକି ରହିବି। ବାପା ଆପଣ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପଡିବେ, ହଗି ପାରିବେନି, ମୁଁ କଲମ ଦେଖେଇବି, ଆପଣ ହଗିବେ। ବାପା ମୁଁ ନେଇକି ଆମ ବାରିଆଡେ ଖତ କରିବି। ବାପା ବାପା କଣ 15 ମିନିଟ୍ ଗପୁଛି, ମୋ କଥାକୁ ରିସିଭ କର ନା, ସାଧାରଣ ଶିଷ୍ଟାଚାର ଶିଖିନା। ଟିକେ ଦୁଃଖରେ କାନ୍ଦିକିରି କହୁନ। ଦୁଃଖରେ କହିବି କଣ କହିବି, ସେ ଦୁଃଖ କାହାଣୀ। ମୋ ବାପାଟା ଏତେ ଚରିତ୍ରହୀନ ଲମ୍ପଟ ଯେ ମୋ ବୋଉ ମରିଗଲା ପରେ ଆମ ଗାଁର ସବୁ ଲେଡିସ୍କି ମୋ ବୋଉ ବୋଲି ଭାବୁଛି। ବାପା ବିଧବାଙ୍କୁ ବାଦ ଦଉନି। ବାପା ଶଙ୍ଖା ସିନ୍ଦୁର ପିନ୍ଧଉଛି। 8 ଦିନ ତଳେ ଗୋଟେ ଘୁଷୁରୀକୁ ରେପ୍ କରିଥିଲା। IIC ସାରେ ଖୋର୍ଦ୍ଧା ଛକରୁ ପିଟି ପିଟିକିରି ବାଦାମ ବାଡ଼ି ପର୍ଯ୍ୟନ୍ତ ନେଲେ। ବାପା ଖାଲି ସେତିକି ନୁହଁ, ମୋ ଶ୍ୱଶୁର ଖାଲି ରାଣ୍ଡୁଆ ନୁହନ୍ତି, ଜଣେ ଗୋଟେ ଭଲ ଆଉ ଭଦ୍ର ଚୋର। ସେ ଗାଁ ଗଣ୍ଡା ସାହି ପଡିଶାରୁ ଏମିତି ଚୋରି କରିକି ଧରା ପଡିଲେ ଯେ ଗାଁଟା ଯାକ ଲୋକ ବେକରେ ଜୋତା ମାଳ ପକେଇକି ପଞ୍ଚାୟତ ଯାକ ବୁଲେଇଲେ। ସେତିକି ମଉସା କାଇଁ ହଉଛ ମଝିରେ? ଖାଲି କଣ ସେତିକି ମଉସା? ସେ ଗାଁ ଗଣ୍ଡା ସାହି ପଡିଶାରୁ ଏମିତି ବାକି ଧାର କରଜ କରିକି ବୁଡିଛନ୍ତି ଯେ ଜନ୍ମର ଚାହିଁଲେ ବି ସେ କେବେ ଶୋଚି ପାରିବେନି। ସେଇଥିପାଇଁ ଆମେ ଲୋକ ଲଜ୍ଜା ସହି ନ ପାରି ଗାଁ ଛାଡି ଦାଣ୍ଡରେ ବୁଲୁଛୁ। ମଉସା ଆପଣ ଆମକୁ ଟିକେ ଦୟା କରନ୍ତୁ। ଆପଣ ଚାହିଁଲେ ଆମେ ଏଇ ଘରେ ରହିପାରିବୁ। ମଉସା ପ୍ଲିଜ ଟିକେ ଦୟା କରନ୍ତୁ। ମୋ ବାପା ମଲା ପରେ ମୋ ଗାଁକୁ ଫେରିବି। ବାପା ଆପଣ ମତେ ଦୟା କରନ୍ତୁ। ବାପା ମୁଁ କଣ କହୁଥିଲୁ? ବୋଉ ମରିଗଲା ପରେ ଗାଁ ସାରା ଲେଡିସ୍ କି ମୁଁ ତ ବୋଉ ବୋଲି ଭାବୁଛି। ଆଉ କଣ କହିଲୁ? ଗାଁ ସାରା ବିଧବାକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧଉଛି। ଆଉ କଣ କହୁଥିଲୁ? ଘୁଷୁରୀ କି ମୁଁ ରେପ୍ କରୁଛି। ଆଉ ତୁ କଣ କହୁଥିଲୁ? ବାବା ବାବା ମୁଁ ଆପଣଙ୍କୁ ଏବେ ଯୋଉ କଥାଟା କହିଲିନି, ସେଇ କାମ ନୁହଁ। ଆପଣଙ୍କ ପୁଅ ମଦ ପିଇ ସାରିଲା ପରେ ଯେତେବେଳେ ତାଙ୍କ ନିଶା ହେଇଯାଉଛି, ସେ ଘରେ ଯାହାକୁ ନାହିଁ ତାଙ୍କର କୁଣ୍ଢେଇ ପକଉଛନ୍ତି। ସେଇଥିପାଇଁ ମୁଁ ତାଙ୍କ ପୁଅକୁ କହୁଥିଲି, ସେଟା ଭୁଲ ଆପଣଙ୍କୁ। ତୁ ପରା ନୂଆ ଭୁଆ ଶୁଣି ଘରର କୂଳ ବୋହୁ, ଗାଁ ସାରା ଲୋକ ଯାହା ସବୁ କହୁଛନ୍ତି। କଣ କହୁଛନ୍ତି? ମତେ କହୁଛନ୍ତି ଛି ବାବା, କାହିଁକି? କଣ ପାଇଁ? ତୁ ଗୁଣମତୀ ବୋହୁ, ମତେ ଛି କହିଲେ କି କଥା?
ଆରେ ଧାର କରଜ କଲୁ କଲୁ ପଞ୍ଚାୟତ ସାରା ଲୋକଠୁ ତୁ ଧାର କରଜ ଆରେ କରିଛି ବାପା କିନ୍ତୁ କେହି ମତେ ଛି ବୋଲି କହୁନ ନା ଛି କାଇଁ କହିବେ ହେଲେ ଏସଏଚଜି ଗ୍ରୁପରୁ କେତେ ଟଙ୍କା ନୋଟ କରିଛୁ 1.5 ଲକ୍ଷ ବାପା 1.5 ଲକ୍ଷ ନୋଟ କରିଛୁ ଏଣିକି ତମର ଆଉ ତ୍ରାହି ନାହିଁ ଆଉ ତମେ କଣ ଭାବୁଛ ଯେ ଭଉଣୀଙ୍କର ସେ ଭଉଣୀଙ୍କର ଲୁଚିଲେ ଲୋକ ତୁମକୁ ଛାଡ଼ିଦେବେ ଆଜି ସମସ୍ତଙ୍କୁ ଯାଇ କହିଦେବି ତମେ ଦିଟା ଏଇଠି ଅଛ ବାପା ଗାଁ ଲୋକ ଜାଣିଲେ ଆମକୁ ପିଟି ପିଟିକିରି ବିଦା କରିଦେବେ ବାପା। ତମ ଦିଟାକୁ ମୁଁ ପୋଲିସରେ ଦେବି ପୋଲିସ ବାଲା ଯାହା ପିଟିବ ସିଧା ନେଇକି ଭିତରେ ପୁରେଇ ଦବ ବାପା ଆମେ କେମିତି ସମସ୍ତଙ୍କର ସବୁ ଟଙ୍କା ସୁଝିବୁ ସେଇ ବ୍ୟବସ୍ଥା ଏଇ କହୁନୁ କେମିତି ଟଙ୍କା ସୁଝିବୁ କହୁନୁ କେମିତି ସୁଝି କଣ ମୁଁ ସିକ୍ରେଟ ରଖିଛି ନା ଖୋଲିକି କହିବି ସିଗାରେଟ କମ ଚାଲାକିଆ କିନ୍ତୁ କମ ସିଗାରେଟ ତ ଏ ଭଉଣୀଙ୍କର ସେ ଭଉଣୀଙ୍କର ହବ ତାଙ୍କ ଘରୁ ଟଙ୍କା ପଇସା ଚୁନା ଗଣା ଧରି ଚପଟ ମାରିବ ମୁଁ ପଚାରୁଛି ଏ ଟଙ୍କା ସବୁ ସୁଝିବ କେମିତି ବେ ବାପା ଯେତେ ଚେଷ୍ଟା କଲେ ବି ମୁଁ ଗୋଟେ ଭଲ ଚୋର ହେଇପାରିଲିନି ବାପା ମନେ ପକାଉ ବାପା ପିଲାଦିନେ ଯେତେ ଥର ମୁଁ ସାଇକେଲ ଚୋରି କରିଛି ସେତେ ଥର ଧରା ପଡିକି ମାଡ଼ ଖାଇଛି ବାପା ବଡ ହେଲା ପରେ ଯେତେ ଥର ମୁଁ ବାଇକ୍ ଚୋରି କରିଛି ପୁଲିସ ସାରା ମତେ ପିଟି ପିଟି ମୋ ଦେହରୁ ଚମଡ଼ା ଉତାରି ଦେଇଛନ୍ତି ବାପା ବଂଶ ନାଚ ବେଳେ ଘୋଡ଼ା ମହାପୁଅ ଜନ୍ମ କାନ୍ଦିକି କହିଲି ଓ ମା ପେଟରୁ ତୁ ମରଲୁ ନାହିଁ ଲଜ୍ଜା କୋଉଠି ଯାଏ ମୁଁ ପଚାରୁଛୁ ଏ ଟଙ୍କା ସବୁ ଲୋକଙ୍କର ସୁଝିବ କେମିତି ବେ ଗୋଟେ ମିନିଟ୍ ତମ ବୋହୂକୁ ଏଠି କିଛି ଦିନ ରଖିବି ତାପରେ ତାକୁ କଲିକତା ନେଇ ବେଶ୍ୟାପଡ଼ାରେ ବିକିଦେବି ବାବା ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବି କାନ ଦେଖନ୍ତୁ ଏଇଠି ଅନେଇଲେ ବାପା ଆପଣଙ୍କ ପୁଅ ସବୁବେଳେ ଏମିତି ମଦ ପିଉଛନ୍ତି ପିଇ ପିଇକି ତାଙ୍କର ଭିତରେ ସବୁ କିଛି ଡ୍ୟାମେଜ ହେଇଗଲାଣି ଆଉ କିଛି ଅବସ୍ଥାରେ ନାହିଁ ମତେ କାହିଁକି ଲାଗୁନି ଏ ଜନ୍ମରେ ମୁଁ ଆପଣଙ୍କ ପୁଅ ପାଖରୁ ପିଲା ଛୁଆ ଜନ୍ମ କଲାବେଳେ ସେଇଥିପାଇଁ ମୁଁ ଭାବିଛି ବାବା ସମସ୍ତଙ୍କର ସବୁ ଟଙ୍କା ସୁଝିବା ପାଇଁ ମୁଁ ଆପଣଙ୍କ ପୁଅର 2ଟା କିଡନୀକୁ ବିକ୍ରି କରିଦେବି ବାପା ଖୁସି ଗଲା ବାବା ପୂଜା କରି ଠିକ କଲେ ପୂଜା କରି ଠିକ ହେଲା ବାପା ପୂଜା କରି ଠିକ ହେଲା ବାପା ପୂଜା କରି ଆଗ ତ ସୁବିଧା ବାପାକୁ କଣ କହିଲୁ କି ବାପା ମଦ ବୋଧେ ଗାଁକୁ ପଡିଲା ତମ ବାପା ଜଗନ୍ନାଥ ପୁତ୍ର ଏକଦମ ଠିକ କଥା ତମେ ତମ ମା ପେଟରୁ ମରି ଯାଇଥିଲେ ଭଲ ହେଇଥାନ୍ତା ମତେ ଟିକେ ସୁବିଧା ହେଇଥାନ୍ତା କାଇଁ ତମ ବାପା କେମିତି କଣ କରିବେ ତମ ବାପା କେମିତି ଖୁସିରେ ଏକ ମୁହାଁଇକି ଦୌଡ଼ିକି ପଳେଇବେ ଆମର କଲିକତା ଯିବାର ଅଛି ସେଇ ସବୁ କଥା କହିବି ହେଲା କଲିକତା ହେଇକି ଆମେ କଲିକତା ଯିବା ପୂର୍ବରୁ ଚାଲ ତ ହସ୍ପିଟାଲ ଯାଇକି ଆସିବା ହସ୍ପିଟାଲ କାଇଁ ଯିବୁ ଏଇଥିପାଇଁ ଟେଷ୍ଟ କରିବା ପାଇଁ ଯିବା ବାପା ମୋର ହେଇଛି ତୁ ଟେଷ୍ଟ କରିବୁ କଥା ଆରେ ମା ବ୍ୟାଗ ଟାଣିକି ଭିତରକୁ ଆ दादा दादा तुम्हें सांप को तरी की बोलती कर रहे सांप वो सांप को तरी की बोलती कर रहा है सांप सांप कौन कहीं है सांप अरे सांप को धर के बोले सो कहने को कहने सांप को भय लाଗୁଛି କହିବି ବନ୍ଦେଇ ଟିକେ ଟାଣି ଦେଇଛି ଜୟ ବାବୁ ଅଙ୍କର ପ୍ରବଳ ଭୟ ହସ ମୋରେ କପଡ଼ା ଦେଇକି ହସ କଣ କଥା କହିବ ନା ଏମିତି ହସି ଉଠିଏ ना देखो देखो दादा दादा आनी भरेगा भरेगा दो भाई बसेगा पकड़ ले मन ମୋର ଚଲେନି बाकड़ी को ना छात्री के आ तुरी नहीं मारिबनी नहीं नहीं ई भाई गोटे काम करिबा ओ दला दुली कଞ୍ଚेई मो माई किना बुद्धि सिखुची मते 20 पठा मार दबा तापरे मु भरबे ହଁ ଜୟ ବାବୁ ଏ ମତେ ଟିକେ ହସ ମାରିଲା ଯେ ଆଙ୍କ କଥାରୁ ମଧୁଆ ଲୋକଟା ନା ସେଥିପାଇଁ ଜୟ ବାବୁ ଏଇଟା କଣ ସତ ସତିକା ସାପ ଏତେ ନହୁଲି ହଉଛ ତମେ କିଏ କହିଲା ଏଇଟା ସଂସଦିକା ସାପ ଏଇଟା ତ ମିଚିମିଚିକା ସାପ ଆଉ
ସତିକା ସାପ ଜୟ ବାବୁ ଏଟା ମଝାମଝି ସାଇଜ ମୋଟା ଛୁମା ଦଉଛି ଦେଖୁନ ପେଟକୁ ଜୟ ବାବୁ ବିଶ୍ୱାସ କଲେ ଏଟା ସତିକା ସାପ ମୁଁ ଆଜି ଦିନରେ ସ୍ୱପ୍ନ ଦେଖିଥିଲି ସ୍ୱପ୍ନ ବାବା ନାଇଁ ରାତିରେ ଜୟ ବାବୁ ସାପ ଧରିକି ବୁଲିବାଟା ତମ ପରିବାରଟା ଅଭ୍ୟାସ ହେଇଗଲାଣି ତମେ କି ଅଜଗର ଧରିକି ବୁଲୁଛ ମ ଜୟ ବାବୁ ୟାର ମତେ କଣ ନା ମୁଁ କହୁଛି ତମ ବାପା ମା ଯୋଉ ନାଗୁଣୀକି ଧରିକି ବୁଲୁଛନ୍ତି ହେଇକି ସେ ଯାହାକୁ ଧରେ କାମୁଟିବ ତାହାକୁ ବଳରୁ ପଛିବାଟା ବଡ ଭାଇ ଭାଇ ତମ ବାପା ବୋଉ ନାଗୁଣିକି ଧରି ଘର ଭିତରେ ପଶଛନ୍ତି ତାକୁ ପୁଣି ଧରତା ମୁଁ ପଇସା ପ୍ରଥମ ତ ଆମକୁ ମାରିବ ଦ୍ୱିତୀୟ ତ ତମକୁ ମାରିବ ଭାଇ ମୁଁ ଭାବିଥିଲି ମୋ ଭାଇ ରେଞ୍ଜର ଅଫିସର ହରିଣ ମାଂସ ଟିକେ ଚାଖଣା କରି ନା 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 ତମ ଘରେ ମୁଁ 15 ଦିନ ରହିବି ମୋର ଆଉ ଓଡ଼ିଶାରେ ସ୍ଥାନ ନାହିଁ ମୁଁ କଲିକତା ପଳେଇବି କଲିକତା ଆରେ ତାହା ଦିନେ ବନାବା ଜୟ ବାବୁ ଗୋଟେ କଥା ଥିଲା ତମ ପାଖରେ ଏଇ ଯୋଉ ଆଙ୍କରି କଥା ମ ଇଏ ଯୋଉ ମତେ କହୁନାହାନ୍ତି କଲିକତା ନେଇଯିବା କଥା କଲିକତା ଯାଇକି ମୋର କଣ କାମ ଅଛି କଣ କରିବି ଶୀତ ବସ୍ତ୍ର କିଣିବ ନା କଣ ପାଇଁ ନେବି ମୁଁ ଜାଣିନି ପଢା ମୁଆଟାକୁ ମନ ହଉଛି ଏକ୍ସଚେଞ୍ଜ କରିଦେବା ସତ ମୁଁ କହିବ ତାଙ୍କ ସାର୍ଟ ଖୋଲି ଗୋଟେ ଫଟୋ ଉଠେଇକି ମତେ ପଠେଇବ ହେଲା କି ମୁଁ ତାକୁ OLX ରେ ଦେଇଦେବି ଟଙ୍କା 10,000 ଦେଲେ କି ଦେଇ ନେଇଯିବ କେମିତି ପଠେଇବି ତମ WhatsApp ନମ୍ବର ତ ମୋ ପାଖରେ ନାହିଁ ମୁଁ ତମ କଥା ପହର ଦିନ ବୁଝିବି ଆଜି ଆଉ କିଛି କହିବି କହିଲା